ଜଣେ ତୃପ୍ତି ରଞ୍ଜନ ଦାସ ବୋଲି 46 ବର୍ଷୀୟ ବ୍ୟକ୍ତି ଅଛନ୍ତି। ସିଏ MBA ପଢ଼ିଛନ୍ତି, LLB ମଧ୍ୟ କରିଛନ୍ତି। ଆଗରୁ ଭୁବନେଶ୍ୱର ବିଭିନ୍ନ ଥାନାରେ ସିଏ 2018 ଯାଏଁ ତାଙ୍କ ନାଁରେ 41 ଗୋଟି କେସ୍ ଥିଲା। ସିଏ ଏଣ୍ଟାୟାର ଓଡ଼ିଶାରେ ବିଭିନ୍ନ ଜାଗାରୁ OLX ମାଧ୍ୟମରେ ଲୋକଙ୍କୁ ଠକୁଥିଲେ। ତାଙ୍କର MO ଯେଉଁଟା ଥିଲା, ସେ କିଛି ଗାଡ଼ି ଓନରଙ୍କ ଠାରୁ, ଯେଉଁମାନେ ଗାଡ଼ି ବିକିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ତାଙ୍କଠୁ କିଛି ଗାଡ଼ି ନେଇ ଆସେ। ସେ ଗାଡ଼ିଗୁଡ଼ିକ ଆଣି ଯେଉଁ ଲୋକମାନେ ଗାଡ଼ି କିଣିବାକୁ ଚାହାନ୍ତି ସେ OLX ପକାନ୍ତି, ଏବଂ ଲୋକମାନେ ଯେତେବେଳେ ତାଙ୍କୁ ଆପ୍ରୋଚ୍ କରନ୍ତି ସେ ଗାଡ଼ିର ଫଟୋ ଇତ୍ୟାଦି ଦେଖାଏ, ଲୋକଙ୍କ ସହିତ ଦେଖା କରେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବାକୁ ଦିଏ ଏବଂ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଏ। ତାପରେ କିଛି ଆଡ଼ଭାନ୍ସ ଆକାରରେ ନିଏ, 2 ଲକ୍ଷ ଟଙ୍କା 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଆକାରରେ ନିଏ, ଏବଂ ସମୟ ମାଗେ କି ଆମକୁ ସମୟ ଦରକାର ଓନରସିପ୍ ଟ୍ରାନ୍ସଫର୍ କରିବା ପାଇଁ। ଯେତେବେଳେ ନିରୀହ ଲୋକମାନେ କୋରାପୁଟ, ମୟୂରଭଞ୍ଜ, ଯାଜପୁର, ନବରଙ୍ଗପୁର ଇତ୍ୟାଦି ଦୂର ଦୂର ଅଞ୍ଚଳର ଲୋକମାନେ ବାରମ୍ବାର ଭୁବନେଶ୍ୱର ଆସିପାରନ୍ତିନି, ପଇସା ଦେଇଦିଅନ୍ତି ଏବଂ ଫୋନ୍ ମାଧ୍ୟମରେ ବାରମ୍ବାର ତାଙ୍କୁ କୁହନ୍ତି ଆମ ଗାଡ଼ି ଓନରସିପ୍ ଟ୍ରାନ୍ସଫର୍ କରିଦିଅନ୍ତୁ, ନହେଲେ ଆମ ପଇସା ଫେରାଇ ଦିଅନ୍ତୁ। ଏଇଭଳି ଭାବରେ କଣ୍ଟିନ୍ୟୁଅସ୍ଲି ତାପରେ ସେ ତାଙ୍କୁ ଆଭଏଡ଼ କରିବା ଆରମ୍ଭ କରନ୍ତି, ତାଙ୍କ ସହିତ ଯୋଗାଯୋଗ ରଖନ୍ତି ନାହିଁ, ବେଳେବେଳେ ଧମକ ମଧ୍ୟ ଦିଅନ୍ତି। କଣ୍ଟିନ୍ୟୁଅସ୍ ଭାବରେ ଏଇଭଳିଆ ଏଣ୍ଟାୟାର ଓଡ଼ିଶାରେ ସିଏ ଲଗାତାର ଠକି ଚାଲିଥିଲେ। ବରଗଡ଼ ଥାନାରେ 3 ମାର୍ଚ୍ଚରେ ଗୋଟେ କେସ୍ ରୁଜୁ ହେଲା, ଯାହାକୁ ଭିତ୍ତି କରି ବରଗଡ଼ ଥାନା IAC SCP Zone 4 ରଜତ ରାଇଙ୍କର ସୁପରଭିଜନରେ, ଏବଂ ବରଗଡ଼ ଥାନାର ଯେଉଁ ଆମର ପ୍ରପର୍ଟି ଅଫେନ୍ସ ଟିମ୍ ଅଛି ତା'ର ଅଫିସର ଏବଂ ତା'ର ଯେଉଁ ମେମ୍ବର ଅଛନ୍ତି ଏଇ କେସ୍ ଉପରେ ଲାଗିଥିଲେ, ତାଙ୍କୁ ଆମେ ଓଡ଼ିଶା ବାହାରୁ ଧରିବାକୁ ସକ୍ଷମ ହୋଇଥିଲୁ। ତାପରେ ତାଙ୍କୁ ଧରିବା ପରେ ଏବଂ ଧରିବା ଚାଲିଥିବା ପ୍ରକ୍ରିୟା ମଧ୍ୟରେ ଏବେ ସମୁଦାୟ ତାଙ୍କ ନାଁରେ 6ଟି କେସ୍ ଅଛି, ଯେଉଁଥିରେ ସିଏ ଗୋଟେ କେସ୍ରେ ଫରୱାର୍ଡ଼ ହେବେ ଏବଂ ଅନ୍ୟ 5ଟି କେସ୍ରେ ତାକୁ ରିମାଣ୍ଡ ଦିଆଯିବ। ତାଙ୍କ ପାଖରୁ 10 ଗୋଟି ଗାଡ଼ି ସିଜ୍ କରାହୋଇଛି, ଗୋଟିଏ ATM କାର୍ଡ଼ ସିଜ୍ କରାହୋଇଛି, ତାଙ୍କର ବ୍ୟାଙ୍କ ଟ୍ରାନ୍ଜାକ୍ସନ୍, ତାଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ର ରେକର୍ଡ଼ ଇତ୍ୟାଦି ତଦନ୍ତ କରାଯିବ। ଆମେ ତାଙ୍କୁ ଚିନ୍ତା କରୁଛୁ, ଇନଭେଷ୍ଟିଗେଟିଂ ଅଫିସରଙ୍କ ସହିତ ଡିସ୍କସନ୍ କରିକି ଆବଶ୍ୟକତା ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣିବୁ, ଏବଂ ଆପଣଙ୍କ ମାଧ୍ୟମ ଆପଣମାନଙ୍କ ଦ୍ୱାରା ଆମେ ଓଡ଼ିଶାର ସମସ୍ତ ଅଞ୍ଚଳରେ ଜଣାଇଦେବାକୁ ଚାହୁଁଛୁ, ଯଦି ଆପଣଙ୍କୁ ଏଇଭଳିଆ ବ୍ୟକ୍ତି କୌଣସି ଗାଡ଼ି OLX ବିକ୍ରି କରିବା ନାଁରେ ଠକିଛି ତାହେଲେ ବଡ଼ଗଡ଼ ISCଙ୍କ ସହିତ ସମ୍ପର୍କ କରନ୍ତୁ। ଆବଶ୍ୟକତା ପଡ଼ିଲେ, କମ୍ପ୍ଲେନ୍ ଆସିଲେ ଆମେ ତାଙ୍କ ନାଁରେ ଆହୁରି ମଧ୍ୟ କେସ୍ ରେଜିଷ୍ଟ୍ରେସନ୍ କରିବୁ, ଯେଉଁଟାକି ଆମେ ଆଶାବାଦୀ ଅଛୁ ତାଙ୍କ ନାଁରେ ବହୁତ FIR ଆସିବ, ଏବଂ ସେଗୁଡ଼ାକ ମଧ୍ୟ ଏମାନଙ୍କୁ ଆମେ ରିମାଣ୍ଡ ଦେବୁ, ସେ କେସ୍ରେ ମଧ୍ୟ ଆମେ ଟ୍ୟାଗ୍ କରିବୁ।